ଆଜି ଆମେ ଚେଷ୍ଟା କରିବା ଯୋଉ ଆତ୍ମହତ୍ୟା ହଉଛି ତା ବିଷୟରେ କିଛି ବୁଝିବା ପାଇଁ। ବହୁତ ଲୋକ ବହୁତ ସହଜରେ କହିଦିଅନ୍ତି ତାର ଗୋଟେ ଆତ୍ମହତ୍ୟା ପ୍ରବଣତା ଥିଲା, ସେ ସେମିତିଆ ଦୁର୍ବଳ ବ୍ୟକ୍ତିତ୍ୱ। ଶୁଣନ୍ତୁ, କାହାର ବ୍ୟକ୍ତିତ୍ୱ ଦୁର୍ବଳ ନୁହଁ, କାହାର ବ୍ୟକ୍ତିତ୍ୱ ସବଳ ନୁହଁ। ପରିସ୍ଥିତିର ଚାପରେ କିଏ କେତେବେଳେ କ'ଣ କରି ବସିବ ତାହା କାହାକୁ ମଧ୍ୟ ଜଣା ନାହିଁ। ଆମେ ନିଜକୁ ସେଇଭଳି ଭାବରେ ସଶକ୍ତ କଲେ ଆମେ ତାର ମୁକାବିଲା କରିପାରିବା। କାହିଁକିନା ଯେତେବେଳେ ଆପଣ ଭାବୁଛନ୍ତି ମୋ ଜୀବନର ଆଉ ମୂଲ୍ୟ କିଛି ନାହିଁ, ସେତେବେଳେ ଆପଣ ନିଜ ଜୀବନକୁ ସାରିଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ସେଇ ସମୟରେ ଯଦି କିଛି ସପୋର୍ଟ ଆପଣଙ୍କୁ ମିଳିଗଲା, ଆପଣ ସେ ଚେଷ୍ଟାରୁ ବିରତ ରହିବେ। ଲୋକ ପଚାରନ୍ତି ଯେ ଯିଏ ଆତ୍ମହତ୍ୟା କରିବ ସେ କ'ଣ କହିକିରି ମରେ? ହଁ, ସେ କହେ। କାହିଁକିନା ମରିବାଟା କାହାକୁ ଗୋଟେ ଏତେ ଭାରି ଭଲ ଲାଗେନି। ମୁଁ ଆପଣଙ୍କ ସହିତ ଏଇନେ କଥା ହଉଛି, ମୁଁ କଥା ହେଇଗଲି, ସରିଗଲା କଥା, ଯାଉଛି ସୁଇସାଇଡ କରିଦେବି, ସେମିତି ମୁଁ କରେନି। ମୁଁ ତା ଆଗରୁ ମୋ ବନ୍ଧୁବାନ୍ଧବ ହୁଅନ୍ତୁ, ମୋର ସାଙ୍ଗସାଥି ହୁଅନ୍ତୁ, କାହା ସହିତ ଯଦି ଭାବ ବିନିମୟ କରିଛି, କାହା ସହିତ ରହିଛି, ଏ ସମାଜରେ ଲୋକ କୋଉଠି ହେଲେ କାହା ସାଙ୍ଗରେ ରହିଛି, କେବେ ହେଲେ ଏକଦମ ଏକୁଟିଆ ରହିନି। କିନ୍ତୁ ସମସ୍ତ ସାଙ୍ଗରେ ରହିକିରି ମଧ୍ୟ ସେ ଏକୁଟିଆ ହେଇଯିବ ଯଦି କେହି ତା ଆଡକୁ ଚାହିଁବେନି, କିମ୍ବା ସେ ଭାବିବ ଯେ ମୋର କେହି ନାହାନ୍ତି ଦୁନିଆରେ, ଖାଲି ଉପର ଠାଉରିଆ। ସେଇ ଚିନ୍ତାଧାରାକୁ ଆସିବା ବେଳକୁ ସେ ବିଭିନ୍ନ ପ୍ରକାର ବ୍ୟବହାରିକ ସ୍ତରରେ ତାର ଲକ୍ଷଣ ଦେଖେଇଥାଏ। କଥା ହେଲା, ମିଶୁଛି, ହଠାତ୍ ଦେଖିଲା ବେଳକୁ ସେ ୱିଡ୍ର କରିଗଲା, କାହା ସହିତ କଥାବାର୍ତ୍ତା ହେଲାନି, ବହୁତ ବହୁତ ସମୟ ନିଜେ ଏକୁଟିଆ ରହିଲା, ସମୟ ସମୟରେ ବହୁତ ସମୟ କାନ୍ଦିଲା। କାନ୍ଦିବା ଗୋଟେ ଖରାପ ଜିନିଷ ନୁହଁ। କାନ୍ଦିବା ଦ୍ୱାରା ବହୁତ ଷ୍ଟ୍ରେସ୍ ମଣିଷ ଜୀବନରେ ସେଇଟା ଓହ୍ଲେଇ ଯାଏ। ଆମେ ତ ପୁରୁଷମାନଙ୍କୁ ମଧ୍ୟ କାନ୍ଦିବା ପାଇଁ ମନୋବିଜ୍ଞାନୀ ହିସାବରେ ପୁରୁଷମାନଙ୍କୁ ମଧ୍ୟ କାନ୍ଦିବାକୁ କହୁ। କିନ୍ତୁ କିଏ ଯଦି ଅନବରତ ଭାବରେ କାନ୍ଦିଲା, ଯେତେବେଳେ ସୁବିଧା ପାଇଲା ଲୁଚେଇ ଲୁଚେଇ କାନ୍ଦିଲା, ତାହେଲେ ସେଇଟା ଗୋଟେ ବିଲକ୍ଷଣ ବୋଲି ଆମେ ଧରିବା, ଯୋଉଟା କି ଆମକୁ ଟିକେ ଯୋଉଟା କହନ୍ତି ୱାର୍ଣ୍ଣିଂ ସାଇନ୍। ଆମେ ସେଇଥିପାଇଁ ସତର୍କ ରହିବା ଏବଂ ତା ସହିତ ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ଦରକାର। ଆମେ ସମସ୍ତେ କାଉନସେଲର ହେଇପାରିବାନି, ସମସ୍ତେ ସାଇକୋଲୋଜିଷ୍ଟ ହେଇପାରିବାନି। ଆଉ ମନେ ରଖନ୍ତୁ, ଏଗୁଡାକ ସବୁଥିରେ ଖାଲି ଔଷଧ ଦେଇଦେଲେ ଏଇଟାର ଭଲ ହେଇଯାଏନି। ୟା ପାଇଁ କାଉନସେଲିଂ ଦରକାର। ଏବଂ କାଉନସେଲିଂର ଓଡ଼ିଆଟା ପରାମର୍ଶ ବା ଉପଦେଶ ନୁହଁ। ପୁଣି ଥରେ କହି ରଖେ, କାଉନସେଲିଂ ପରାମର୍ଶ ବା ଉପଦେଶ ନୁହଁ। ଯୋଉଟାକୁ ନେଇକିରି କାଉନସେଲିଂର ଯୋଉ କହନ୍ତି ଇଜ୍ଜତ ମହତ ସାରି ସାରିଲେଣି, ଇଞ୍ଜିନିୟରିଂ କାଉନସେଲିଂ, ମେଡିକାଲ କାଉନସେଲିଂରେ କାଉନସେଲିଂ ୱାର୍ଡଟା ଲଗେଇକିରି ତାକୁ ନଷ୍ଟ କରିସାରିଲେଣି। ମନସ୍ତାତ୍ତ୍ୱିକ କାଉନସେଲିଂ ସେଇଥିପାଇଁ ଆମେ କହୁଛୁ, ଏଥିରେ ଏଇଟା ଗୋଟେ ପ୍ରଫେସନାଲ ଆପ୍ରୋଚ। ଏଥିରେ ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରି, ପବ୍ଲିକଲି ଏଗୁଡ଼ା କରାଯାଏନି, ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରି ମଣିଷର ଆତ୍ମସମ୍ମାନ ବୋଧକୁ ବଜାୟ ରଖି ସୁନିଶ୍ଚିତ କରି ଆମେ ତା ସହିତ କଥାବାର୍ତ୍ତା କରୁ, ଯୋଉଥିରେ କି ସେ ବ୍ୟକ୍ତି ନିଜେ ହିଁ ତାର ସମସ୍ୟାର ସମାଧାନର ଚେଷ୍ଟିତ ହବ। କାହିଁକି ନା ଏ ଦୁନିଆରେ ଯେହେତୁ ଯୋଡ଼ିଏ ଲୋକ ଏକାପରି ତିଆରି ହେଇନାହାନ୍ତି, କୌଣସି ପ୍ରକାରେ କୌଣସି ମନୋବିଜ୍ଞାନୀ ଧରନ୍ତୁ ମୁଁ ହେଲି, ମୁଁ କହିପାରିବିନି ଯେ ତୁ ଏଇଟା କରିଦେ ତାହେଲେ ଠିକ ହବ। ସେଇଟା ମନୋବିଜ୍ଞାନର ଅପବାଦ ହବ। ସେଇଟା କୋଉ ମନୋବିଜ୍ଞାନ କେବେ ଏଇ କଥା କହିନି। ମନୋବିଜ୍ଞାନ ସବୁବେଳେ ସମ୍ମାନ ଦେଇଛି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଏବଂ ତାର ଅନନ୍ୟତାକୁ, ତାର ଅଦ୍ୱିତୀୟତାକୁ। ତେଣୁ ସେ ହିଁ ତାର ବାଟ ବାହାର କରିବ। ଏତେ ପର୍ଯ୍ୟନ୍ତ ସେ ତା ଜୀବନକୁ ସାମ୍ନା କରି ଆସିଥିଲା, ଆଜି ଗୋଟେ ପରିସ୍ଥିତିରେ ପଡିଛି ଯୋଉଠିକି ସେ ସାମ୍ନା କରି ପାରୁନାହିଁ। ଅର୍ଥ ଆମେ ଯଦି ତା ପାଖରେ ଠିଆ ହେବା ଏବଂ ତାର ସେଇ ଆତ୍ମବିଶ୍ୱାସଟା ବଢେଇବାରେ ଆମେ ସାହାଯ୍ୟ କରିବା, ତାହେଲେ ସେ ହିଁ ତାର ସମସ୍ୟାର ସମାଧାନ କରିବ। ଏବଂ ସମସ୍ୟାର ସମାଧାନ କରୁ କରୁ ଯଦି ଆଉ କିଛି ସମସ୍ୟାର ସାମ୍ନା କଲା, ତାକୁ ମଧ୍ୟ ସାମ୍ନା କରିବା ପାଇଁ ଯୋଉ ଆତ୍ମବିଶ୍ୱାସ ଦରକାର, ସେଇଟା କାଉନସେଲିଂ ମାଧ୍ୟମରେ ତାକୁ ଯୋଗଦାନ ଦିଆଯାଏ। ଆମେ କରୁନି, ଆମେ ତା ପାଖରେ ଠିଆ ହେଇ ତାକୁ ସେଇ ବିଶ୍ୱାସଟା ଦଉ ଯେ ଏ ନିଜର ଶରୀର, ନିଜର ମନ ଏବଂ ନିଜର ଜୀବନ ଉପରେ କେବଳ ସେଇ ଗୋଟିଏ ଲୋକର ହିଁ ଅଧିକାର ଅଛି, ଆଉ କାହାର ନାହିଁ। ତେଣୁ ଧରନ୍ତୁ ଭଲ ପାଇ ସୁଇସାଇଡ୍ କରିଦେଲେ। ଭଲ ପାଇବାରେ ମଧ୍ୟ ଆମେ ସବୁବେଳେ କହୁ, ଭଲ ପାଇବା କାହାକୁ ଭଲ ପାଇବା ଆଗରୁ ଆଗ ନିଜକୁ ସୁଦୃଢ଼ କର, ଆଗ ନିଜକୁ ଭଲ ପାଅ। ସମ୍ବିଧାନର ପ୍ରଦତ୍ତ ଯୋଉ ଆତ୍ମସମ୍ମାନ ସହ ଜୀବନର ଅଧିକାର, ନିଜ ଦେହଟିକୁ ଭଲ ପାଅ, ନିଜ ବ୍ୟକ୍ତିତ୍ୱକୁ ଗ୍ରହଣ କର ଏବଂ ନିଜର ସାମାଜିକ ସ୍ଥିତି କାହାଠାରୁ ହୀନ ବୋଲି ଧରନି। ତମେ ଭଲ ପାଇଲ, ଏବଂ ଭଲ ପାଇବାଟା କେବେ ହେଲେ ଗୋଟେ ପ୍ଲଗ ଗେଞ୍ଜିଲା ଭଳିଆ ଜିନିଷ ନୁହଁ, ସେ ହଉ ହଉ ହେଇଯାଏ। ଯୋଉମାନେ ଅନୁଭବ କରିଛନ୍ତି ସେମାନେ ଜାଣନ୍ତି ହଉ ହଉ ହେଇଯାଏ। ବାହାର ଲୋକ ସବୁ କହନ୍ତି ଯେ ତୁ ତା ପାଖରେ କଣ ଦେଖିଲୁ ଯେ ତାକୁ ଭଲ ପାଇଲୁ? ତାର କିଛି ଅର୍ଥ ନଥାଏ, କାହିଁକିନା ସେ ବି ଦେଖିପାରିବନି। ଆଉ ଗୋଟେ ଲୋକ ଯିଏ ଭଲ ନ ପାଇଛି ସେ ଦେଖିକିରି ଜାଣିପାରିବନି, ଯିଏ ଭଲ ପାଇଛି ସେ ଯାହାକୁ ଭଲ ପାଇଛି ତାକୁ ଦେଖିଲେ ଜାଣିବ। ତେଣୁ ତୁ କଣ ଦେଖିଲୁ ତାକୁ ଭଲ ପାଇଲୁ, ଏଇଗୁଡ଼ା ଗୋଟେ ବାଜେ ପ୍ରଶ୍ନ, ଅବାନ୍ତର, ଅପ୍ରାସଙ୍ଗିକ ପ୍ରଶ୍ନ ସେ ଜାଗାରେ। କିନ୍ତୁ ତାର ଅର୍ଥ ନୁହଁ ଯେ ଆର ଲୋକଟି ବାଧ୍ୟ ଯେ ତମକୁ ମଧ୍ୟ ସେ ଭଲ ପାଇବ। ତମକୁ ଯେମିତି ଭଲ ପାଇବାଟା ହଠାତ୍ ତମ ଉପରେ ଘଟିଲା, ତା ଉପରେ ନ ଘଟିପାରେ। ସିଏ ତମ ପ୍ରତି ପ୍ରେମ ଭାବ ନ ଦେଖେଇ ପାରେ, ତା ଅର୍ଥ ନୁହେଁ ତମ ଜୀବନ ମୂଲ୍ୟ ଚାଲିଗଲା, ତମେ ଚାଲିଯିବ, ମୋର ଆଉ ଜୀବନ ମୂଲ୍ୟ ନାହିଁ, ମୁଁ ସୁଇସାଇଡ୍ କରିଦେବି। ତା ଅର୍ଥ ସେଇଆ ନୁହଁ। ତା ଅର୍ଥ ତମେ ବୋଧହୁଏ ଭଲ ପାଇବା କଣ ବୁଝିନ। ଭଲ ପାଇବା ଆଗ ନିଜକୁ ଭଲ ପାଇବ। ତମେ ଭଲ ପାଇବ ମାନେ ସେ ଲୋକଟିକୁ ଭଲ ପାଇଛ, ସିଏ ଭଲ ପାଇପାରେ ନ ଭଲ ପାଇପାରେ, ତମେ ଯଦି ତାକୁ ଭଲ ପାଉଛ ତାହେଲେ ତାର ଭଲ ପାଇବାକୁ ସମ୍ମାନ କର, ତାକୁ ଇଜ୍ଜତ ଦିଅ ଯେ ତାର ମଧ୍ୟ ଗୋଟେ ଅଧିକାର ଅଛି। ତମର ଯେମିତି ଅଧିକାର ଅଛି ତାର ମଧ୍ୟ ଠିକ ସେମିତି ଅଧିକାର ଅଛି। କଷ୍ଟ ଲାଗିପାରେ, ଖରାପ ଲାଗିପାରେ। କ୍ୟାନ୍ସର ହେଲେ ଆପଣଙ୍କ ହାତରେ, ଆପଣଙ୍କ ହାତଟାକୁ କାଟିଦେବେ, ପୁରା ବେକଟାକୁ କାଟିଦେବେନି। ତେଣୁ ଆତ୍ମସମ୍ମାନଟାକୁ ଛାଡ଼ିବେନି କେବେ ହେଲେ। ଭଲ ପାଆନ୍ତୁ। ଭଲ ପାଉଥିଲା ବୋଲି ଜଣେ ବିଟ୍ରେ କରିଦେଲା, ସେଇଥିପାଇଁ ପ୍ରାଣ ଦେଇଦେଲା। କିଏ କଣ ଗୋଟେ ଅଶ୍ଳୀଳ ଫଟୋ ଉଠେଇଲା ଏବଂ ତାକୁ ନେଇକିରି ଇଜ୍ଜତ ପଳେଇବ ବୋଲି ଜୀବନ ଦେଇଦେଲା। ଏସବୁର ମୋଟେ ଗ୍ରହଣୀୟ ନୁହଁ। ଆଜିକାଲି ଆପଣ କିଛି କରନ୍ତୁ ବା ନ କରନ୍ତୁ, ଏଆଇ ରେ ଆପଣଙ୍କର ମୁଣ୍ଡ ଥାଇକିରି ଆପଣ ଲଙ୍ଗାଟା ଫଟୋ ଦୁନିଆ ସାମ୍ନାରେ ବୁଲିବ, ତାର ଅର୍ଥ ନୁହଁ ଯେ ଆପଣ ମାନେ ସୁଇସାଇଡ୍ କରିଦେବେ। ମୁଁ କହି ରଖେ, ଇଟାଲୀ ଭଳିଆ ସଭ୍ୟ ଶିକ୍ଷିତ ଦେଶରେ ତାଙ୍କ ପ୍ରଧାନମନ୍ତ୍ରୀ ଜଣେ ମହିଳା ଏବଂ ବିରୋଧୀ ଦଳ ନେତା ମଧ୍ୟ ଜଣେ ମହିଳା। ଭାବନ୍ତୁ, ଏ ପୁରୁଷ କୈନ୍ଦ୍ରିକ ସମାଜରେ ସେମାନେ ସେ ଉଚ୍ଚ ସ୍ଥାନକୁ ଯାଇପାରିବେ, ତାଙ୍କର ମଧ୍ୟ ଲଙ୍ଗଳା ଫଟୋ ଚାରିଆଡେ ବୁଲୁଛି। ଆପଣଙ୍କର ସେଇଟା ଗୋଟେ କାରଣ ନୁହଁ ନିଜ ଜୀବନକୁ ହାରିଦବା। ଜଣେ ଦେହ ଦେଖିଲା, ସେ ନିଜ ଦେହ ହଉ ପର ଦେହ ହଉ, ଦେଖିଲା ଦେଖିଲା, ସେଥିରେ କିଛି ଯାଏ ଆସେନି। ଆପଣ ବିଶ୍ୱାସରେ କିଛି କଥା କରିଛନ୍ତି, ସେ ବିଶ୍ୱାସରେ ଯେ ବିଷ ଦେଲା ସେ ଜଣେ ଦୋଷୀ, ଆପଣ ଦୋଷୀ ନୁହନ୍ତି। ନିଜ ଜୀବନଟାକୁ ଏଭଳି ସାରନ୍ତୁ ନାହିଁ କେବେ ହେଲେ, ୟାର ଯଥାର୍ଥତା ନାହିଁ। ନିଜକୁ ସେଇ ସମ୍ମାନ ଦେଖନ୍ତୁ। ଏବଂ ଯୋଉ କଥାଟା ଆରମ୍ଭରୁ କହିଲି, ଯଦି ଭଲ ପାଉଛନ୍ତି ଏବଂ ନିଜକୁ ଭଲ ପାଇନାହାନ୍ତି, ତାହେଲେ ବୋଧ ହୁଏ ଆପଣ ଭଲ ପାଇବା କଣ ଜାଣିନାହାନ୍ତି। ସର୍ବପ୍ରଥମେ ନିଜେ ନିଜକୁ ଭଲ ପାଆନ୍ତୁ, କାହିଁକିନା ଆପଣ ଏକ ଅଦ୍ୱିତୀୟ ଅନନ୍ୟ ସୃଷ୍ଟି।